ଆଜି ଶତ ପ୍ରତିଶତ ଧରିକି ଯାଆନ୍ତୁ, ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି। ସତ୍ୟବାଦୀ ବିଧାନସଭା ଆସନ ଟିକେଟ୍ ପାଇଁ ସଞ୍ଜୟ ଦାସବର୍ମା ଓ ଉମା ସାମନ୍ତରାୟଙ୍କ ମଧ୍ୟରେ ରିୟଲ୍ ଫାଇଟ୍। ଉଭୟଙ୍କ କଳି ସତ୍ୟବାଦୀରୁ ଶଙ୍ଖ ଭବନରେ ପହଞ୍ଚିଛି। ଏଥର ବ୍ରହ୍ମଗିରି ବଦଳରେ ସତ୍ୟବାଦୀରୁ ଲଢ଼ିବା ପାଇଁ ସଞ୍ଜୟ କହୁଥିବା ବେଳେ ଉମା କିନ୍ତୁ ନିଜ ଆସନ ଛାଡ଼ିବାକୁ ନାରାଜ। ଏହାରି ଭିତରେ ସଞ୍ଜୟ ଦାସବର୍ମା ଏକ କର୍ମୀ ସମ୍ମିଳନୀରେ ଦେଇଥିବା ମନ୍ତବ୍ୟ ଭାଇରାଲ ପରେ ବିବାଦ ବଢ଼ିଛି। ଉମାଙ୍କୁ ବ୍ରହ୍ମଗିରି ପଠାଯିବ ଏବଂ ସେ ସତ୍ୟବାଦୀରୁ ପ୍ରାର୍ଥୀ ହେଉଛନ୍ତି, ଏଥିପାଇଁ ଉପରୁ ଗ୍ରୀନ୍ ସିଗ୍ନାଲ ମିଳିଛି ବୋଲି ଗତକାଲି ଧଉଳିରେ ଆୟୋଜିତ କର୍ମୀ ସମ୍ମିଳନୀରେ କହିଥିଲେ ବିଜେଡି ନେତା ସଞ୍ଜୟ ଦାସବର୍ମା। ଏ ଭିଡିଓ ସାମ୍ନାକୁ ଆସିବା ପରେ ଉମା ସଞ୍ଜୟଙ୍କୁ ନେଇ ବିବାଦ ବଢ଼ିଛି। ଶଙ୍ଖ ଭବନରେ ଉଭୟ ନେତାଙ୍କ ସହ ବୈଠକ କରିଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଉମା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟିଂ ହେଇଯିବ, ସେ ବ୍ରହ୍ମଗିରି ଲଢ଼ିବ। ଆଜି ଶତ ପ୍ରତିଶତ ଧରିକି ଯାଆନ୍ତୁ, ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି। ବିବାଦ ସାମ୍ନାକୁ ଆସିବା ପରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କହିଛନ୍ତି ଦଳ ସୁପ୍ରିମୋଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ, ଦଳ ପକ୍ଷରୁ କାହାକୁ କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। କିଛିଦିନ ତଳେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ନିଜ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କୁ ନେଇ ବୈଠକ କରିଥିଲେ। 2014 ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି ସତ୍ୟବାଦୀରୁ ବିଜୟୀ ହୋଇଥିଲେ ଉମାକାନ୍ତ ସାମନ୍ତରାୟ। ଏହାପରେ 2015 ବିଜେଡ଼ିରେ ଯୋଗ ଦେବା ସହ 2019 ସତ୍ୟବାଦୀରୁ ବିଜେଡ଼ି ଟିକେଟ୍ରେ ନିର୍ବାଚିତ ହୋଇଥିଲେ। 2024 ଉମା କେଉଁଠୁ ନିଜ ଭାଗ୍ୟ ପରୀକ୍ଷା କରାଇବେ ସେ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସତ୍ୟବାଦୀବାସୀ ତାହା ମାନିବେ ବୋଲି କହିଛନ୍ତି ଉମା ସାମନ୍ତରାୟ। ନିର୍ବାଚନ ଓଡ଼ିଶାରେ କାହା ଟିକେଟ୍ ଏପର୍ଯ୍ୟନ୍ତ ଗୋଟିଏ ଟିକଳାରେ ହେଇଛି ମୋତେ ଟିକେ କହିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 5T ଅଧ୍ୟକ୍ଷ କହିଛନ୍ତି, ସାଂଗଠନିକ ସମ୍ପାଦକ କହିଛନ୍ତି, କିଏ କାହା ମନକୁ କେଉଁ କଥା କହିଦେବ ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ ହେବା। ଆଜ୍ଞା, ମୁଁ ଗୋଟିଏ କଥା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷଙ୍କର ନିଷ୍ପତ୍ତି, ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି। ଉମା ଦାସବର୍ମାଙ୍କ ବିବାଦ ଭିତରେ ଦଳ ସୁପ୍ରିମୋ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ଟାଣିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତି ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।